ଏବଂ ୟାରି ଭିତରେ କିଛି ଗଣମାଧ୍ୟମରେ ଗୋଟିଏ ଖବର ସାମ୍ନାକୁ ଆସିଛି, କାରଣ ନବୀନ ପଟ୍ଟନାୟକଙ୍କ ବାବଦରେ କିଛି ଖବର ମିଳୁନାହିଁ, ଦଳର ନେତାମାନେ ଭେଟି ପାରୁନାହାନ୍ତି, ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଭେଟିଛନ୍ତି କି ନାହିଁ ସେ ବାବଦରେ କିଛି ଉଲ୍ଲେଖ କରିନାହାନ୍ତି। ଆଉ ଯାହା ଖବର ବାହାରିଛି, ତାହା ପଢ଼ିବା ପରେ ଅଧିକ ଭାବରେ ଲୋକମାନେ ବିବ୍ରତ ହେବେ ନା ନାହିଁ ଯେ ଯେଉଁମାନେ ଯାଇଛନ୍ତି ବିଜୁ ଜନତା ଦଳରୁ ଭେଟିବା ପାଇଁ, ତାଙ୍କ ଭିତରେ କାଳେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ। ହଠାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତଳ ମହଲାକୁ ଆସିକି ତାଙ୍କ ସହ ଯୁକ୍ତିତର୍କ କଲେ, ଭେଟି ପାରିବେ ନାହିଁ ବୋଲି କହିଲେ। ଆଉ ଯେଉଁ କଥାଟି ଏଠି ଉଲ୍ଲେଖ କରାଯାଇଛି ଏ ଖବରକାଗଜରେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହିଥିବା କଥା, ସେ କଥାଟି ହେଉଛି, "I am down, not out." ଆଉ ସସ୍ପେଣ୍ଡ ବି କରିଦେବି। ଯଦି ଏକଥା ସତ ହେଇଥାଏ, ତାହେଲେ ଭାବନ୍ତୁ କେତେ ସାଂଘାତିକ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଦିନରେ ଓଡ଼ିଶାର ରାଜନୀତି ସହିତ ଜଡ଼ିତ ନାହାନ୍ତି। ସେ ସାମ୍ନାକୁ ଆସିଲେ ବୋଲି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ଯଦି ସିଏ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ଏଇଭଳି ଭାବରେ କହିଥିବେ, ଏଇଭଳି ଭାବରେ ଘଉଡ଼େଇ ଦେଉଥିବେ, ନବୀନ ପଟ୍ଟନାୟକଙ୍କୁ କେହି ଦେଖିପାରିବେ ନାହିଁ ବୋଲି ଆକଟ କରୁଥିବେ ବା ନବୀନ ପଟ୍ଟନାୟକଙ୍କୁ ସିଏ ନିଜ ନିୟନ୍ତ୍ରଣକୁ ନେଇଯାଇଥିବେ, ତାହେଲେ କେତେ ସାଂଘାତିକ ଘଟଣା ହେଇଥିବ ଆପଣ ଟିକେ ଭାବନ୍ତୁ।